ସାଇକୋଲୋଜି କହିଥାଏ ଯଦି କୌଣସି ମହିଳାର ଦେହର ବାସ୍ନା ଶାରୀରିକ ସମ୍ପର୍କ ବନାଇବା ସମୟରେ ବଦଳି ଯାଏ ତେବେ ବୁଝି ଯାଆନ୍ତୁ କି ସେ ଉତ୍ତେଜିତ ହୋଇସାରିଛନ୍ତି ବୋଲି, କାରଣ ଏହି ପରିବର୍ତ୍ତନ ଫେରୋମୋନ୍ ରିଲିଜ୍ ଦ୍ୱାରା ନିର୍ମିତ ହୋଇଥାଏ। ସାଇକୋଲୋଜି ଅନୁସାରେ ପୁରୁଷମାନଙ୍କ ଭଳି ମହିଳାମାନେ ବି ସ୍ୱପ୍ନରେ ଚରମ ସୁଖର ପ୍ରାପ୍ତି ଅନୁଭବ କରିପାରିଥାନ୍ତି। ମନୋବିଜ୍ଞାନ ଅନୁସାରେ ଯେଉଁ ବ୍ୟକ୍ତିମାନେ ଆରାମରେ ଖାଦ୍ୟ ଖାଇଥାନ୍ତି ସେହି ବ୍ୟକ୍ତିମାନଙ୍କର କାମ କରିବାର ଶୈଳୀ ବହୁତ ଧୀର ହୋଇଥାଏ ଓ ଏମାନେ ବହୁତ କମ୍ ଭୁଲ କରିଥାନ୍ତି। ସାଇକୋଲୋଜି କହିଥାଏ ଯେଉଁ ଲୋକମାନେ 20 ମିନିଟ୍ ପର୍ଯ୍ୟନ୍ତ ଧ୍ୟାନ କରିଥାନ୍ତି ତେବେ ଏହିଭଳି ଲୋକମାନଙ୍କର ଭାବନା ଓ ସବୁ ଜିନିଷକୁ ବୁଝିବାର ଶକ୍ତି ଅନ୍ୟ ଲୋକମାନଙ୍କ ତୁଳନାରେ ଅଧିକ ଥାଏ। ସାଇକୋଲୋଜି କହିଥାଏ ଯେଉଁ ପୁରୁଷମାନେ ବଡ଼ ସ୍ଥାନ ଥିବା ମହିଳାମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି ତେବେ ସେହି ପୁରୁଷମାନେ ଆର୍ଥିକ ରୂପରେ ଅସୁରକ୍ଷିତ ହୋଇଥାନ୍ତି। ମନୋବିଜ୍ଞାନ କହିଥାଏ ଯେତେବେଳେ ଆପଣ କୌଣସି ବ୍ୟକ୍ତିଙ୍କ ସହିତ କଥା ହୋଇଥାନ୍ତି ତେବେ ତାଙ୍କ ନାମକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ତାଙ୍କୁ ଏମିତି ଅନୁଭବ ହୋଇଥାଏ କି ଆପଣଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି ବୋଲି। ଯଦି କୌଣସି ବ୍ୟକ୍ତିଙ୍କୁ ବା କୌଣସି ସମ୍ପର୍କକୁ ପରଖିବାକୁ ଚାହୁଁଛନ୍ତି ତେବେ ତାଙ୍କୁ ଏତିକି କୁହନ୍ତୁ କି ମୁଁ ଅସୁବିଧାରେ ଅଛି।